ନମସ୍କାର ଦର୍ଶକ ବନ୍ଧୁ, ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି 3 ଜଣ ଲୋକସଭା ସାଂସଦ। ସମ୍ବଲପୁର ସ୍ଥିତି ଅନୁଧ୍ୟାନ ପାଇଁ 18 ଏପ୍ରିଲରେ ଝାରସୁଗୁଡ଼ା ପଟୁ ଆସୁଥିବା ବିଜେପି ପ୍ରତିନିଧି ଦଳକୁ ସମ୍ବଲପୁର ଜିଲ୍ଲା ସୀମାକୁ ପଶିବାକୁ ନ ଦେବା ଏବଂ ଦିନସାରା ଠେଲକୋଲୋଇ ଥାନାରେ ଅଟକ ରଖିବା ଘଟଣାରେ ଦୁଇଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଦିଆଯାଇଛି। ବରଗଡ଼ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ଏବଂ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ମିଳିତ ଭାବରେ ଗୋଟିଏ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିବା ବେଳେ ଅନ୍ୟଟି କେବଳ ସାଂସଦ ସୁରେଶ ପୂଜାରୀ ଏକାକୀ ଦେଇଛନ୍ତି। ସାଂସଦମାନେ ସେଦିନ ଘଟଣା ସଂକ୍ରାନ୍ତରେ ବିସ୍ତୃତ ଭାବରେ ବର୍ଣ୍ଣନା କରିବା ସହିତ ବାଚସ୍ପତିଙ୍କୁ ସ୍ୱାଧିକାର ଭଙ୍ଗ ହୋଇଥିବା ସଂକ୍ରାନ୍ତରେ ଲେଖିଛନ୍ତି। ସାଂସଦ ଶ୍ରୀ ପୂଜାରୀ ଦର୍ଶାଇଛନ୍ତି ଯେ, 18 ତାରିଖ ସକାଳୁ ସମ୍ବଲପୁର ସାକ୍ଷୀପଡ଼ା ବାସଭବନରେ ତାଙ୍କୁ ବେଆଇନ ଭାବେ ଗୃହବନ୍ଦୀ କରାଯାଇଥିଲା। ତାଙ୍କୁ ଘରୁ ବାହାରିବାକୁ ଦିଆଯାଇ ନଥିଲା। ଘର ଚାରିପଟେ ପୁଲିସ କର୍ମଚାରୀ ଘେରି ରହିଥିଲେ। ଝାରସୁଗୁଡ଼ା ପଟୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ସେମାନେ ଗୁରୁତର ଆହତ ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ହନୁମାନ ଜୟନ୍ତୀ ସମନ୍ୱୟ ସମିତିର କାର୍ଯ୍ୟକାରୀ ସଭାପତି ଦାମୋଦର କରଙ୍କୁ ଭେଟିବା ଏବଂ ଆରସେଡିଙ୍କ ସହିତ ଆଲୋଚନା କରିବାକୁ ଆସୁଥିବା ବେଳେ ଠେଲକୋଲୋଇ ନିକଟରେ ସେମାନେ ବେଆଇନ ଭାବରେ ବିଳମ୍ବିତ ସନ୍ଧ୍ୟା ପର୍ଯ୍ୟନ୍ତ ଥାନାରେ ଅଟକ ରଖିବା ସମ୍ପର୍କରେ ଉଲ୍ଲେଖ କହିଛନ୍ତି। ଯେଉଁ ସମୟରେ କର୍ଫ୍ୟୁ କଟକଣା କୋହଳ କରାଯାଇଥିଲା, ସେହି ସମୟରେ ସେମାନେ ଆସୁଥିଲେ।